ଆଜି ମହାପ୍ରଭୁଙ୍କ ବିଶ୍ୱ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାହାର ପ୍ରସ୍ତୁତି ବୈଠକ ଆଜି କିଛି ସମୟ ପୂର୍ବରୁ ହୋଇଯାଇଛି। ରାଜ୍ୟ ମନ୍ତ୍ରୀ ମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ଅଧିକାରୀବୃନ୍ଦ ଏବଂ ଶ୍ରୀମନ୍ଦିର ପରିଚାଳନାର ସମସ୍ତ ନେତୃବୃନ୍ଦ ଏବଂ ଆମର ରୀତିନୀତି କାର୍ଯ୍ୟ କରୁଥିବା ସମସ୍ତ ସେବାୟତଗଣ, ତାଙ୍କର ଉପସ୍ଥିତିରେ ଏହା ସମ୍ପନ୍ନ ହୋଇଛି। ପ୍ରତ୍ୟେକ ବିଭାଗର କାର୍ଯ୍ୟକୁ ସୁଚାରୁ ରୂପେ ଉପଯୁକ୍ତ ପରିଚାଳନା କରିବା ପାଇଁ ମଧ୍ୟ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯାଇଛି ଏବଂ ରଥଯାତ୍ରା ପାଇଁ ଆମର ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଯାଇଛି। ତାର କିଭଳି ଭାବରେ ଉପଯୁକ୍ତ ସୁରକ୍ଷା କରାଯାଇପାରିବ, ଭିଡ଼କୁ କେମିତି ଭାବରେ ପରିଚାଳନା କରାଯାଇପାରିବ ଏବଂ ସ୍ୱାସ୍ଥ୍ୟ ସହିତ ଇଏ ପରିମଳ, ଯାନବାହନ, ଏ ସବୁ ବିଷୟରେ ଆଲୋଚନା କରାଯାଇଛି। ମୁଁ ସମସ୍ତ ଜଗନ୍ନାଥ ପ୍ରେମୀ, ଶ୍ରଦ୍ଧାଳୁ, ଭକ୍ତ ଯେଉଁ ରଥଯାତ୍ରାରେ ସେମାନେ ଆସିବେ ଏବଂ ଭଗବାନଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେମାନେ ଭଲରେ ଆସନ୍ତୁ ଏବଂ ଭଲରେ ଦର୍ଶନ କରିକିରି ଆଧ୍ୟାତ୍ମିକ ପରିବେଶ ଭିତରେ ଭଲରେ ସେମାନେ ଯାଆନ୍ତୁ। ଏହି ପ୍ରକାରର ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କେମିତି ସହଯୋଗ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ଭଲରେ ଭଲରେ ସମ୍ପନ୍ନ କରାଇବେ। ଆଉ ସେଥିପାଇଁ ମୁଁ ଗୋଟିଏ କଥା ହିଁ ଆଜି କହିଛି ଯେ ଆମେ ସମସ୍ତେ ପରସ୍ପରର ଯାହା ଦାୟିତ୍ୱ ଅଛି ଯାହାର, ଆମେ ସମସ୍ତେ ନିଜର ଦାୟିତ୍ୱ ଠିକ୍ ଭାବରେ ସମ୍ପନ୍ନ କରିବା ସହିତ ଗୋଟିଏ ବିଭାଗ ସହିତ ଆଉ ଗୋଟିଏ ବିଭାଗ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା। ଯଦି ସମନ୍ୱୟ ପ୍ରତିଷ୍ଠା କରାଯାଇପାରିବ, ତାହେଲେ ହେବାକୁ ଥିବା ଯେଉଁ ଘୋଷ ଯାତ୍ରା, ତାହା ସୁଚାରୁ ରୂପେ ଏବଂ ସଫଳତା ପୂର୍ବକ ସୁରକ୍ଷାର ସହିତ ମଧ୍ୟ ସମ୍ପନ୍ନ କରାଯାଇପାରିବ।